ନମସ୍କାର ଦର୍ଶକ ବନ୍ଧୁ, ମୁଁ ଫିଲ୍ମ ପ୍ରେମୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫିଲ୍ମ ପ୍ରେମୀ ୟୁଟ୍ୟୁବ୍ ଚ୍ୟାନେଲ ସବୁବେଳେ ଫିଲ୍ମର ଅପଡ଼େଟ୍ ନ୍ୟୁଜ୍ ଗୁଡ଼ିକୁ ଆପଣମାନଙ୍କୁ ଦେଇ ଆସିଛି। ଆଜି ମଧ୍ୟ ସେ ଏମିତି ଗୋଟେ ଅପଡ଼େଟ୍ ନ୍ୟୁଜ୍ ଦେବ, ଯେଉଁଟାକୁ ଦେଖିବା ପାଇଁ ଆପଣମାନେ ଅପେକ୍ଷା କରି ବସିଛନ୍ତି। ରଜ ଆମ ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ। ଏ ରଜ ଲକଡାଉନ୍ ଉପଲକ୍ଷେ, ଲକଡାଉନ୍ ପାଇଁ ଏ ରଜରେ ନୂଆ ଚଳଚ୍ଚିତ୍ର କିଛି ରିଲିଜ୍ ହେଇପାରିନି ଥିଏଟରରେ। ଆମ ଓଡ଼ିଆ ଫିଲ୍ମ ପ୍ରେମୀମାନଙ୍କ ପାଇଁ ଦୁଃଖର ବିଷୟ। କିନ୍ତୁ କୌଣସି ଚ୍ୟାନେଲ୍ ନୂଆ ଚଳଚ୍ଚିତ୍ର ନ ଆଣିଥିବା ବେଳେ ସିଦ୍ଧାର୍ଥ ଟିଭି, ଯାହାକି ଚାରି ଚାରୋଟି ଓଡ଼ିଆ ନୂଆ ଚଳଚ୍ଚିତ୍ର ଆପଣମାନଙ୍କୁ ଭେଟି ଦେଉଛି ରଜ ଉପଲକ୍ଷେ। ସେ ଚାରୋଟି ଚଳଚ୍ଚିତ୍ର ମୁଁ ଆପଣମାନଙ୍କୁ ନିହାତି ଜଣାଇବି। ଆପଣମାନେ ନିହାତି ଦେଖିବେ ସିଦ୍ଧାର୍ଥ ଟିଭିରେ, ଯେଉଁଟାକି ନୂଆ ଟିଭି ଲଞ୍ଚ ହେଇଛି। ପ୍ରାୟ ଜୁନ୍ 13ରେ ସୁପର ମିଛୁଆ ଯେଉଁ ଚଳଚ୍ଚିତ୍ର ରିଲିଜ୍ ହେଉଛି, ବାବୁସାନ ଝିଲିଙ୍କର ବମ୍ପର ହିଟ୍, ଯାହାକି ହଲ୍ରେ ବହୁତ ଧୁମ୍ ମଚେଇଥିଲା। ସେ ଚଳଚ୍ଚିତ୍ର ଜୁନ୍ 13 ତାରିଖ ଦିନ ଆପଣ ଦେଖିପାରିବେ, ଯେଉଁମାନେ କି ରଜର ପୂର୍ବ ଦିନ, ଯେଉଁଟାକି ଆମ ଓଡ଼ିଆରେ କହନ୍ତି ହାଣ୍ଡି ଧୁଆ ଧୁଇ ପର୍ବ। ଯେଉଁ ଜୁନ୍ 14, ଯେଉଁଟାକି ପହିଲି ରଜ ବା ପ୍ରଥମ ରଜ ଦିନ ଆପଣ ଦେଖିପାରିବେ ବାପା ତମେ ଭାରି ଦୁଷ୍ଟ। ଏଥିରେ ପ୍ରଦ୍ୟୁମ୍ନ ଲେଙ୍କା, ଯିଏକି ଜଣେ ଭଲ ଅଭିନେତା, ବାପାଙ୍କ ଉପରେ ଏ ଷ୍ଟୋରିଟା ବେସ୍ କରିଛି। ସେଇଟା ଜୁନ୍ 14 ତାରିଖ ଦିନ ଦେବ। ପ୍ରାୟତଃ ସବୁ ଫିଲ୍ମ ଦିନ 2ଟାରେ ଦେଉଛି, ତ ଆପଣମାନେ ଦେଖିପାରିବେ। ଜୁନ୍ 15 ରଜ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଦିନ ଲୈଲା ଓ ଲୈଲା, ଯେଉଁଟାକି ପ୍ରଥମ ଥର ପାଇଁ ଚ୍ୟାନେଲରେ ରିଲିଜ୍ ହେଉଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ଚ୍ୟାନେଲରେ ରିଲିଜ୍ ହେଇନଥିଲା। ଯେମିତିକି ବାପା ତମେ ଭାରି ଦୁଷ୍ଟ ୟୁଟ୍ୟୁବରେ ରିଲିଜ୍ ହେଲେ ମଧ୍ୟ ଲୈଲା ଓ ଲୈଲା କେଉଁଥିରେ ରିଲିଜ୍ ହେଇନଥିଲା। ପ୍ରଥମ ଥର ପାଇଁ ରଜରେ ଥିଏଟର ପରେ ଟିଭି ଚ୍ୟାନେଲରେ ଦେଉଅଛି। ତ ଲୈଲା ଓ ଲୈଲା ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି। ସ୍ୱରାଜ ଓ ସନ୍ମୀରା ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ତ ସୀତାରାମ ଅଗ୍ରୱାଲଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଯାହା ହଉ ଭଲ ଭଲ ଚଳଚ୍ଚିତ୍ର ଆମ ଦର୍ଶକମାନଙ୍କ ପାଇଁ ରଜ ଉପଲକ୍ଷେ ଦେଉଛନ୍ତି ବା ଦେଖିବା ପାଇଁ ସୁଯୋଗ ପାଉଛନ୍ତି ଆମ ଓଡ଼ିଆ ଦର୍ଶକମାନେ, ଯେଉଁଟାକି ଫିଲ୍ମକୁ ଭଲ ପାଉଥିବା, ଓଡ଼ିଆ ଫିଲ୍ମକୁ ଭଲ ପାଉଥିବା। ନିହାତି ଶେଷ ରଜ ଦିନ, ଜୁନ୍ 16 ତାରିଖ ଦିନ, ଯେଉଁଦିନ ଶେଷ ରଜ, ସେଦିନ ଟୋକାଟା ଫସିଗଲା, ଏ ଯେ କମେଡ଼ି ବମ୍ପର ଫିଲ୍ମ, ଯେଉଁଟାକି ଦେଖିଲେ ଆପଣମାନେ ବହୁତ ଖୁସି ହେବେ, ବହୁତ ହସି ହସି ଗଡ଼ିଯିବେ। ଯିଏକି ସବ୍ୟସାଚୀ, ଯିଏକି ଆମ ଓଡ଼ିଆ ହିରୋ, ଯିଏକି ଲକଡାଉନର ସୁପରଷ୍ଟାର ବର୍ତ୍ତମାନ ପାଇଁ, ଯିଏକି ସବ୍ୟସାଚୀ ଲୋକମାନଙ୍କୁ ବହୁତ ହେଲ୍ପ କରୁଛନ୍ତି। ତ ସେ ସବ୍ୟସାଚୀଙ୍କର ଫିଲ୍ମ ଏବଂ ତାଙ୍କ ସହିତ ଅଛନ୍ତି ଯିଏକି କମେଡ଼ି କିଙ୍ଗ, ଆମ ଓଡ଼ିଶାର କମେଡ଼ି କିଙ୍ଗ ପପୁ ପମ୍ପମ୍ଙ୍କର ଗୋଟେ ବହୁତ ବଡ଼ ଚଳଚ୍ଚିତ୍ର। ଦୁଇ ଜଣଙ୍କର କମେଡ଼ି ବେଷ୍ଟ ମୁଭି ଆପଣମାନେ ଦେଖିପାରିବେ କେବଳ ସିଦ୍ଧାର୍ଥ ଟିଭିରେ। ତେଣୁ ସିଦ୍ଧାର୍ଥ ଟିଭିକୁ ଆପଣମାନଙ୍କ ଚ୍ୟାନେଲରେ, କେବୁଲ୍ ଚ୍ୟାନେଲ୍ ଯଦି ନ ଆସିଛି, ଆପଣ ଫୋନ୍ କରି କେବୁଲ୍ ଚ୍ୟାନେଲରେ ସିଦ୍ଧାର୍ଥ ଟିଭି ନିଅନ୍ତୁ ଏବଂ ଏଇ ଚାରୋଟି ଚଳଚ୍ଚିତ୍ର ରଜ ଉପଲକ୍ଷେ ଆପଣ ଦେଖିବା ପାଇଁ ସୁଯୋଗ ପାଆନ୍ତୁ, ଯେଉଁଟାକି ଆଉ କୌଣସି ଚ୍ୟାନେଲରେ ଏସବୁ ଜିନିଷ ଆପଣମାନେ ପାଇପାରିବେନି। ଯେଉଁଟାକି ଏଇ ଚାରୋଟି ଚଳଚ୍ଚିତ୍ର ଆପଣମାନେ ଦେଖିପାରିବେ ରଜରେ, ରଜ ଚାରି ଦିନ ଯାକ ଦିନ 2ଟା ବେଳେ, ଯେଉଁଟାକି ପ୍ରଥମ ରଜ ପୂର୍ବ ଦିନ, ଯାହା ହାଣ୍ଡି ଧୁଆ ଦୁଇ ଦିନ, ଜୁନ୍ 13 ତାରିଖ ଦିନ ସୁପର ମିଛୁଆ, ଜୁନ୍ 14ରେ ପହିଲି ରଜ ଦିନ ବାପା ତମେ ଭାରି ଦୁଷ୍ଟ, ଜୁନ୍ 15ରେ ରଜ ସଂକ୍ରାନ୍ତି ଦିନ ଲୈଲା ଓ ଲୈଲା, ଜୁନ୍ 16ରେ ଶେଷ ରଜ ଦିନ ଟୋକାଟା ଫସିଗଲା। ନିହାତି ଦେଖନ୍ତୁ ଏବଂ ଆମକୁ ଆମ ଚ୍ୟାନେଲରେ କମେଣ୍ଟ ଦିଅନ୍ତୁ, ଆପଣଙ୍କୁ ଏଇ ଚାରୋଟି ଚଳଚ୍ଚିତ୍ର ଭିତରୁ କେଉଁ ଚଳଚ୍ଚିତ୍ରଟି ଭଲ ଲାଗିଲା। ନମସ୍କାର ଦର୍ଶକ ବନ୍ଧୁ, ଆମେ ସବୁବେଳେ ଗୋଟିଏ କଥା କହିବ ଫିଲ୍ମ ପ୍ରେମୀ, ଯିଏକି ଆପଣ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ଓଡ଼ିଆ ଫିଲ୍ମକୁ ଭଲ ପାଇଲେ ଓଡ଼ିଆ ଫିଲ୍ମର ଉନ୍ନତି ହେଉ, ଓଡ଼ିଆ ଫିଲ୍ମ ଆଗକୁ ଯିବ ଏବଂ ଆମ ଓଡ଼ିଆ ଗର୍ବ ଅନୁଭବ କରିପାରିବ। ନମସ୍କାର।